ଗୁଡି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲ୍ର ଆଜିର ବ୍ଲଗ୍କୁ। ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଆପଣମାନେ ଏଇଟା ଦେଖିପାରୁଥିବେ, ଆୟାସର କ'ଣ ହେଲା ବୋଲି ଭାବୁଥିବେ। ତ ଆୟାସକୁ ହେଇଛି କାଶ, ଜ୍ୱର, ଥଣ୍ଡା। ନାକରୁ ତ ବାହାରୁନି, କିନ୍ତୁ ହେଇଛି ତାକୁ ଥଣ୍ଡା। ମାନେ ଯେଉଁଟାକି ତା'ର ଭଲ ଔଷଧ ହେଉଛି ସୋରିଷ ତେଲ ଆଉ ଲୁଣ। ତାକୁ ଗରମ କରିକି ତା ବେକରେ ଲଗେଇଦେଲେ ବଢ଼ିଆ ତା'ର କାଶ ମାନେ ବାହାରିଯାଏ, ମାନେ ଭଲ ହେଇଯାଏ କାଶଟା ବଢ଼ିଆ। ଆଉ ଏଇଟା ସେ ଲୁଣ ଗୁଡ଼ାକୁ ଝାଡ଼ି ଦେଉଛି। ଯେହେତୁ ଆପଣମାନେ ଜାଣିଥିବେ, ଲୁଣଟା ଟିକେ ଖଦଡ଼ା ଅଂଶ, ତ ସେଇଟା ତାକୁ ମାନେ ଘଷି ହେଉଛି ବୋଲି ସେ ଜାଣି ଶୁଣିକି ବାହାର କରିଦେଉଥିଲା। ଆଉ ତାକୁ ସେଇ ଔଷଧୀୟ ଗୁଣଟା ବହୁତ ହି କାମ ଦିଏ। ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିଥାନ୍ତୁ, ଯଦି ଆପଣଙ୍କୁ କାଶ ହେଉଥାଏ ୟା ଥଣ୍ଡା ବି ହେଉଥାଏ, ତଣ୍ଟି ଦରଜ ହେଉଥାଏ, ତ ସୋରିଷ ତେଲରେ ଟିକେ ଲୁଣ ପକାଇଦେବେ ଆଉ ସେଇଟାକୁ ହାଲକା ହାତରେ ଟିକେ ଗ୍ୟାସ୍ରେ ଦେଖେଇ ଦେଖେଇ ଧୀରେ ସେ ସେଇଠିକିନା ଟିକେ ସେକ ଦେଇଦେବେ। ବହୁତ ହି ବଢ଼ିଆ କାମ ଦିଏ। ତ ସେଇଟା ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ ସକାଳର ଭିଡ଼ିଓ। ସେଇଟା ଥିଲା କାଲି ଭିଡ଼ିଓ, ସନ୍ଧ୍ୟା 8:30 ସମୟର ଭିଡ଼ିଓ ସେଇଟା ଥିଲା। ଆଉ ଏଇଟା ହେଉଛି ସକାଳ। ଆପଣମାନେ ତ ଦେଖିଲେ ସଜନା ର ଡାଳ କିଛିଟା, ଯେଉଁଟାକି ଆମ ମେନ୍ ଗେଟ୍କୁ ପୁରା ଏମିତି ଅଣେଇ ଯାଇଛି। ବହୁତ ହି ଅସୁବିଧା ହେଉଛି ଦର୍ଶକ ବନ୍ଧୁ। ତ ସେଥିଲାଗି ମା କହିଥିଲେ କି ସେଇ ତିନିଟା ଡାଳକୁ କାଟିଦେବ, ଆମେ ଶାଗ କରିକି ଖାଇବା। ତ ସେଥିପାଇଁ ମା କହିଲେ ଏବେ ବର୍ଷା ହେଉଛି, ଏବେ ଥାଉ, କିଛି ଦିନ ଯାଉ ତାପରେ। ତ ଏଇଟା ଦେଖନ୍ତୁ, ଆମର କଲରା ଗଡ଼ା ସବୁ ଛୋଟ ଛୋଟ କଷି ଗୁଡ଼ାକ କେମିତି ୟେଲୋ ୟେଲୋ ହେଇଯାଇଛି। କ'ଣ ପାଇଁ ହେଇଯାଇଛି ମୁଁ ତ ଟୋଟାଲି ଏମିତି କେବେ ଜାଣିନି। ଛୋଟ ଛୋଟ କଷିରୁ ହିଁ ସେ କେମିତି ହଳଦିଆ ହେଇଯାଉଛି। ଆପଣମାନେ ଯଦି ମୋର ଭିଡ଼ିଓ କିଏ ଦେଖୁଛନ୍ତି, ଜାଣିଛନ୍ତି ଏ ଜିନିଷ କଥା, ମାନେ ଏମିତି କ'ଣ ପାଇଁ ହୁଏ, ତ ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣାଇବେ। ତ ସେଇଟା ଆଜି ମୁଁ ଭାବିଲି କି କଲରା ପତ୍ରକୁ ବରା ବନେଇବି, ଯେଉଁଟାକି ମୁଁ କେବେ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନେଇଥିଲି। ଆଉ ଜାଣିଛନ୍ତି ତ କଲରା, କଲରାର ପତ୍ର ସବୁ ହିଁ ପିତା ଲାଗିବ। ଆଉ ଆମ ଘରେ, ମାନେ ମୋ ଶାଶୁ ଘରେ ଟିକେ ସମସ୍ତେ ପସନ୍ଦ କରନ୍ତିନି। କରନ୍ତିନି କ'ଣ, ମାନେ ତିନି ପୁଅଙ୍କ କଥା କହୁଛି, ଆୟୁଷର ପାପା ଆଉ ଦୁଇ ଦିଅର, ସେମାନଙ୍କ କଥା। ହେଲେ ବି ରବି ଖାଇଲେ, ଛୋଟନ ଖାଇଲେ କି ନାହିଁ ମୁଁ କହିପାରିବିନି। ସେତେବେଳେ ଆମେ ବି ଖାଉଥିଲୁ। ତ ଆୟୁଷର ପାପା ବି ଖାଇଲେ ଆଉ ମୋ ପୁଅ ବି ଖାଇଲା, ମୁଁ ଖାଇଲି, ଇଲୁ ସାୟଦ ଖାଇ ବି ଥିବ, ତ ମୁଁ ଆଉ ପଚାରିନି ଦର୍ଶକ ବନ୍ଧୁ। ତ ସେଇଟା ଯାହା ବି ହଉ ଖାଇଦେଲୁ, ଦେହ ପାଇଁ ବହୁତ ହି ଭଲ। ଆଉ ଏଇଟା ଆପଣମାନେ ଦେଖିବେ, ମୋ ପୁଅ ଯାଇଥିଲା କୁଆଡ଼େ? ମୋ ପୁଅ ଯାଇଥିଲା ମୋର ପିଇସି ଶାଶୁଙ୍କ ଘରକୁ। ସେ କାଲି ରାତିରୁ କହିକି ରଖିଥିଲେ କି ମୁଁ ବନେଇବି ସମସ୍ତଙ୍କ ଲାଗି ଚାଉଳ ବରା। ତ ସେଥିଲାଗି ମୁଁ କହିଲି କ'ଣ କରିବି। ସେଠୁ ମୁଁ ପିଇସିକୁ ପୁଣି ଆଉଥରେ ରାତିରେ କଲ୍ କଲି, 10:30 ହେଇଯାଇଥିଲା। ମୁଁ କହିଲି, ପିଇସି, ତମେ ଯେମିତି ହେଲେ ବି ଗୋଟେ କାମ କରିବ କି ସକାଳୁ ସକାଳୁ ଟିକେ ବନେଇଦେବ ଯେ ମୋ ପୁଅ 6:30ରେ ଯାଉଛି ସ୍କୁଲ, ତ ସେତେବେଳେ ସେ ବି ନେଇକି ପଳେଇବ। ସେଥିପାଇଁ ମୋ ପୁଅ ପିଇସି ସେଠୁ ସାଙ୍ଗେ ସାଙ୍ଗେ କହିଲେ, ହଁ, ଠିକ୍ ଅଛି, ମୁଁ ବନେଇଦେବି। ଯେହେତୁ ମୋ ପିଇସି ଶାଶୁ ଦୁଇ ଜଣ ଯାକ ସେମାନେ ଉଠନ୍ତି ସବୁବେଳେ 4:30, 4ଟାରୁ। ତ ସେଥିପାଇଁ କହିଥିଲି ଯେହେତୁ ବନେଇଦେବା ପାଇଁ, ପିଇସି ଉଠେଇକି ବନେଇ ଦେଇଥିଲେ ପୁରା ଗରମା ଗରମ। ଯେତେବେଳେ ମୋ ପୁଅ ଯାଇକି ନେଇକି ଆସିଲା, 6:15 ହେଇଥିଲା। ତ ପିଇସି ମୋତେ କଲ୍ କଲେ ସକାଳୁ ଆସିକି ନେଇଯା ବୋଲି। ତ ମୋ ପୁଅକୁ ପଠେଇଦେଲି, ସେ ଯାଇକି ନେଇ ଆସିଲା, ଚାଲିକି ଯାଇଥିଲା। ତ ସେଇଟା ଯାହା ହଉ, ମୁଁ ଯେତେବେଳେ କଲରା ପତ୍ର ତୋଳୁଥିଲି, ସେତେବେଳେ ମୋ ପୁଅ ମୋର ଭିଡ଼ିଓ କରିଦେଉଥିଲା। ଆଉ ମୋ ପୁଅର ଗାଡ଼ି ଆସିଗଲା, ସେ ସେପଟକୁ ପଳେଇଗଲା। ଏଇଟା ଦେଖନ୍ତୁ, ତା ବସ୍ ଆସିଯାଇଥିଲା। ଯାହା ହଉ, ସେ ତାର ଠିକ୍ ଟାଇମ୍ରେ ପଳେଇଲା। ସେ ସେଠି ମାନେ ଏଠି ମୋର ଭିଡ଼ିଓ କରୁଥାଏ ଆଉ ସେଠି ତା ସା ବାବାଙ୍କୁ କହୁଥାଏ। ମୁଁ ଆଜି ଆପଣମାନଙ୍କୁ ଦେଖେଇନି ମୋ ପିସି କ'ଣ ପଠେଇଛନ୍ତି। ଚାଉଳ ବରା ଦେଖଉଛି ଆପଣମାନଙ୍କୁ ପଲିଥିନରେ। ପିସି ବି ପଠେଇଥିଲେ ସମସ୍ତଙ୍କ ଲାଗି, ପୁରା ଏକଦମ ପୁଡ଼ିଆ କରି କରି ପଠେଇ ଦେଇଥିଲେ। ତ ଆୟୁଷର ପାପାଙ୍କ ଲାଗି ଗୋଟେ ପୁଡ଼ିଆ ଆଉ ମୋ ପୁଅର ଗୋଟେ ପୁଡ଼ିଆ, ଦୁଇଟା ପଲିଥିନ୍, ଆଉ ତା ସହିତ ଶିଳରେ ବଟା ଚଟଣି। ଓହୋ, କି ଟେଷ୍ଟ! ମୋ ପିଇସି ମାନେ ସବୁବେଳେ ଚୁଲିରେ ଖାଆନ୍ତି, ଚୁଲିରେ ତିଆରି ଖାଦ୍ୟ ଖାଆନ୍ତି ଆଉ ଯେଉଁଟା ହାତ ବଟା ସେଇଟା ଖାଆନ୍ତି। ଗ୍ରାଇଣ୍ଡର ତ କରନ୍ତି, ଯେହେତୁ ସେମାନଙ୍କର ବୟସ ହେଇଗଲାଣି, କେତେବେଳେ କ୍ୱଚିତ କରି ନ ପାରିଲେ ଗ୍ରାଇଣ୍ଡର କରନ୍ତି। ଆଉ ଏଇଟା ଦେଖନ୍ତୁ, ବୁନ୍ଦୁ ମାମା ଛୋଟ ଛୋଟ ଚାଉଳ ବରା ଖାଇପାରିବନି, କାଳେ ଟାଣ ଲାଗିବ। ସେଥିପାଇଁ ତା ପାଇଁ ପିଇସି ବଡ଼ ବଡ଼ ସାଇଜ୍ର ବରା ବନେଇ ଦେଇଥିଲେ। ବହୁତ ହି ଟେଷ୍ଟି ହେଇଥିଲା ଦର୍ଶକ ବନ୍ଧୁ। ଆଉ ଏଇ ଦାଦାଙ୍କୁ ଦେଖନ୍ତୁ, ଏ ଦାଦା ହେଉଛନ୍ତି ଯେଉଁଠିକି ମୋ ପୁଅ ଯାଏ ସେଲୁନ୍କୁ ଚୁଟି କାଟିବା ପାଇଁ। ଏଇଟା ମାନେ ସେ ସେଲୁନ୍ଟା ହେଉଛି ଏଇ ଦାଦାଙ୍କର। ତ ଦାଦାଙ୍କୁ ଡାକିଥିଲେ ରବି, ଯେହେତୁ ବୁନ୍ଦୁ ମାମାର ଆଜି ମୁଣ୍ଡର ଚୁଟି କଟା ହେବ, ଲାଣ୍ଡୁ କରାହେବ। ହାଇ, କିଛି ନାହିଁ, ଦେଖ, ଇଆଡ଼େ ଦେଖ। ବେକରେ ଇ ଥିବ, ଗାମଛା ଗୋଟେ ଦେ ଗୁଡ଼ାଇକି ବାହାରିଥିଲା। ହଁ, ଏତେ ଟିକେ ଅଛି। ଆରେ। ତୁ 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 ଧର, ତୁ ଧର। ହଉ ହେଲା ଯେ ମାମା ଇଏ କରିଦେବା ପରେ। ତାକୁ କୁକୁର ପଳଉଛି ନା। ଏଇଟା ଦେଖ, ବିଲେଇ ବନିଛୁ ଦେଖ, ଅଙ୍କଲ ଏତେ ଦେଖ। ଆଉ ଟିକେ। ଦେ ମିଆଉ ବିଲେଇ ସବୁ। ବସିଛି ପରା। ଚାରିଟା ଚକୋଲେଟ୍ ଦେବି। ହଁ, ଜଲ୍ଦି କାଟି ଦିଅ। ହଁ, ଚାରିଟା ଚକୋଲେଟ୍ ଦେବି ତାକୁ। ମାମା ଯେନ୍ଟା କହିছে ଏଟା କରସି, ଜାଣିଛୁ ତ? ଆଉ ମୁଁ ଚକୋଲେଟ୍ ନେଇକି ଆଉଛେ। ଆଗ ଚକୋଲେଟ୍ ନେଇକି ଆଉଛେ। ଛୋଟ ଛୁଆକୁ ଚୁଟି କାଟେଇବାରେ ଆପଣ ତ ଜାଣିଛନ୍ତି କେତେ କଷ୍ଟ। ଯାହା ହଉ, ଛୁଆଟା ଭଲସେ ଦେଖେଇ ଦେଲା। ଆଜି ଟିକେ ବି କାଟି ହେଇନି, କାରଣ ଆ ପୂର୍ବରୁ ଆଉ ଟିକେ ଛୋଟ ଥିଲା ଯେତେବେଳେ, ମାନେ ବର୍ଷେ ପାଖାପାଖି ହେଇଯିବ କି 7-8 ମାସ ହେଉଥିବ, ମୋର ଏତେ ମନେ ନାହିଁ। ତ ସେତେବେଳେ ମାନେ ସେ କଟା ହେଇଥିଲା, ତାକୁ ବି ହେମିତି ଲଣ୍ଡା ଲାଣ୍ଡୁ କରାହେଇଥିଲା। ତ ସେତିକି ବେଳେ ଟିକେ ଟିକେ କାଟି ହେଇଥିଲା, ଯେହେତୁ ଛୋଟ ପିଲା ଥିଲା ସେଥିପାଇଁ। ତ ଯାହା ବି ହଉ, ବହୁତ ସୁନ୍ଦର ଭାବେ ସେ ଲାଣ୍ଡୁ ହେଇଗଲା, ଛୁଆଟା ଦେଖେଇ ଦେଲା। ଆଉ ଜାଣିଛନ୍ତି ତ, ବେକରେ ଚୁଟି ଲାଗିଲେ ସେମିତି ହୁଏ। ଆଉ ଏଇଟା ଦେଖନ୍ତୁ, ସେଇ କଲରା ପତ୍ରକୁ ମୁଁ କେମିତି ଚାଉଳର ଚୁନା ଆଉ ବେସନ ମିଶେଇକି, ଲୁଣ ହଳଦୀ ମିଶେଇକି ମୁଁ ଛାଣି ଦେଇଥିଲି ବରା। ତ ଏଇଟା ହେଇଥିଲା କରଡ଼ି, ଯେଉଁଟା ରବି ଆଜି ବଜାରରୁ ଆଣି ଦେଇଥିଲେ। ଏଇଟା ମୋ ପିଇସି ଶାଶୁ ପଠେଇଥିଲେ। ଉପରଟା ହେଉଛି ଶୁଖୁଆ ଦେଇକି ଟମାଟୋ ଚଟଣି, ଆଉ ଟିଫିନରେ ଯେଉଁଟା ଅଛି ସାଧା ଚଟଣି, କାରଣ ସାଧା ଚଟଣି ଛୋଟନ ଖାଇବେ, ସେ ଚିଙ୍ଗୁଡ଼ି ଶୁଖୁଆ ଖାଆନ୍ତିନି। ଆଉ ସେଇଟା ହେଉଛି ମୁଗ ଡାଲି, ଏଇଟା ହେଉଛି କଳମ ଶାଗ ଭଜା, ଆଉ ସେଇଟା ହେଉଛି ବରଗଡ଼ା ଆଳୁ ଭଜା, ଆଉ ଏଇଟା ହେଉଛି କଲରା ପତ୍ର ବରା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହିଲି, ଟାଟା।